हेलो फ्रेंड नमस्कार, आपण मानक आम यूट्यूब चैनल ओडिशा क्लास ऑफ इकोनॉमिक्स को स्वागत। आपण को बहुत बहुत धन्यवाद जहाँकि आपण से ही भल पाइबा विश्वास। एक सप्ताह मध्य आम चैनल को 50+ सब्सक्राइबर मिल पारी। यहीपर आपण भल पाइबा विश्वास आम मानक आहरी अधिक रु अधिक उन्नतिर रास्ता को आगे नौ। पुणि धन्यवाद। आज क्लास आम मौलिक बेष्टि समष्टि अर्थनीतिर द्वितीय भाग यथा उपभोग र प्रश्नावली गुड़िक संक्षिप्त प्रश्नावली संबंध में अध्ययन करवा यथा सठिक उत्तर चयन कर एवं गोटे वाक्यर उत्तर दि। तीन रेखांकित पद परिवर्तन न करी भ्रम संशोधन कर। चार शून्य स्थान पूरण कर। विशेष संबंध में अध्ययन करवा यह हूँ आमर यही चैप्टर बा यूनिट्र पंचम क्लास। पूर्व क्लास गुड़ जो मैंने देखी ना आम वीडियो ऊपर आइक बटन को क्लिक कर समस्त वीडियो देखु एवं पूर्वपरि से ही भल पाइबा विश्वास देवास वीडियो को संपूर्ण देख देखु एवं नुआर जॉइन करते चैनल को सब्सक्राइब कर वीडियो को लाइक शेयर एंड कमेंट करूँ। चलतु डेरी नक आज क्लास स्टार्ट करवा। यह हूँ आम प्रश्नावली। प्रथम प्रश्न हूँ निम्नोक्त प्रश्न मानक विकल्प उत्तर मध्य सठिक चयन कर। विकल्प उत्तर मध्य सठिक उत्तर चयन कर। प्रथम प्रश्न हूँ उपभोग हूँ उपयोगितार सृष्टि उपयोगितार अपचय एवं उपभार अभावर परितुप्ति एवं आनंद आनंदर लाभ। सठिक उत्तर हूँ उपयोगितार अपचय। उपभोग हूँ उपयोगितार अपचय। दुई नंबर कौन द्रव्यर अतिरिक्त एकक उपभोग फल सीमांत उपयोगिता ह्रास पाए वृद्धि हुए अपरिवर्तित रहे बा कौनसी नुहे। सठिक उत्तर हूँ ह्रास पाए। कौनसी द्रव्यर अतिरिक्त एकक उपभोग फल सीमांत उपयोगिता ह्रास पाए। तृतीय प्रश्न उपभोग वृद्धि सहित मोट उपयोगिता ह्रास पाए वृद्धि हुए अपरिवर्तित रहे। प्रथम वृद्धि पाए वृद्धि ही ह्रास हुए। सठिक उत्तर हूँ प्रथम वृद्धि हो ह्रास हुए। उपभोग वृद्धि सहित मोट उपयोगिता प्रथम वृद्धि हुए तापर ह्रास हुए। चतुर्थ प्रश्न सीमांत उपयोगिता शून्य थिबा बेले मोट उपयोगिता सीमांत उपयोगिता शून्य थिबा बेले मोट उपयोगिता सर्वाधिक हुए सर्वनिम्न हुए ऋणात्मक हुए शून्य हुए। सठिक उत्तर सर्वाधिक हुए। जेतेले सीमांत उपयोगिता शून्य सेतेले मोट उपयोगिता सर्वाधिक। एवं सीमांत उपयोगिता रेखा पंचम हो सीमांत उपयोगिता रेखा ऊर्ध्वगामी उल्लंब आनुभूमिक एवं निम्नगामी। सठिक उत्तर निम्नगामी। सीमांत उपयोगिता रेखा निम्नगामी बा डाउनवर्ड स्लोपिंग। छ नंबर निम्नोक्त केउटी क्रमासमान सीमांत उपयोगिता शर्तर सूत्रर शर्त नुहे। क्रमासमान सीमांत उपयोगिता सूत्रर शर्त नुहे। स्वाभाविक मानसिकता समजातीय द्रव्य धारावाहिक उपभोग एवं स्थिर जनसंख्या। सठिक उत्तर हूँ स्थिर जनसंख्या। स्थिर जनसंख्या क्रमहसमान सीमांत उपयोगितार सूत्रर शर्त नुहे। एवं सात नंबर निम्नोक्त केउ व्यक्ति क्षेत्र में क्रमहसमान सीमांत उपयोगिता सूत्र कार्य करिनथाए। मद्यप किरानी शिक्षक श्रमिक। सठिक उत्तर मद्यप। मद्यप क्षेत्र में क्रमहसमान सीमांत उपयोगिता सूत्र कार्य करिनथाए एवं मद्यप हूँ समसीमांत सॉरी क्रमहसमान सीमांत उपयोगिता सूत्रर सीमाबद्धता। तेणु मद्यप एठारे सठिक उत्तर। नेक्स्ट जीवा आठ नंबर सर्वाधिक परितृप्ति निम्ते विभिन्न द्रव्यर मिलता सीमांत उपयोगिता ह्रास पाइबा आवश्यक वृद्धि पाइबा आवश्यक सामान होगा आवश्यक कौनसी नुहे। सठिक उत्तर सामान होगा आवश्यक। सर्वाधिक परितृप्ति निम्ते विभिन्न द्रव्यर मिलता सीमांत उपयोगिता सामान होगा आवश्यक। एवं नौ नंबर क्यों द्रव्यर सीमांत उपयोगिता शून्य हुए ना क्यों द्रव्यर सीमांत उपयोगिता शून्य हुए ना। मुद्रा रसगोला आइसक्रीम उपरोक्त द्रव्य मुद्रार सीमांत उपयोगिता शून्य हुए ना। तेणु मुद्रा हूँ सठिक उत्तर। दस नंबर क्यों
କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଏ? କ୍ରମାସମାନ ସୀମାନ୍ତ ଉପଯୋଗ ସୂତ୍ର, ସମସୀମାନ୍ତ ଉପଯୋଗିତା ସୂତ୍ର, ଚାହିଦା ସୂତ୍ର ଏବଂ ଯୋଗାଣ ସୂତ୍ର। ସଠିକ୍ ଉତ୍ତର ସମସୀମାନ୍ତ ଉପଯୋଗିତା ସୂତ୍ର। ସମସୀମାନ୍ତ ଉପଯୋଗିତା ସୂତ୍ରକୁ ପ୍ରତିସ୍ଥାପନ ବା ସ୍ଥାନାପନ ସୂତ୍ର ଏବଂ ସର୍ବାଧିକ ପରିତୃପ୍ତି ସୂତ୍ର ମଧ୍ୟ କୁହାଯାଏ। ନେକ୍ସଟ ଦେଖିବା ନିମ୍ନୋକ୍ତ ଉତ୍ତର ଗୁଡ଼ିକ, ନିମ୍ନୋକ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଗୋଟିଏ ବାକ୍ୟରେ ଲେଖ। ଏଠାରେ ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ହେଉଛି ମୋଟ ଉପଯୋଗିତା କ'ଣ? ମୋଟ ଉପଯୋଗିତା ମୁଖ୍ୟତଃ ସୀମାନ୍ତ ଉପଯୋଗିତାର ସୂତ୍ରକୁ ମୁଖ୍ୟତଃ ମୋଟ ଉପଯୋଗିତା କୁହାଯାଏ। ସୀମାନ୍ତ ଉପଯୋଗିତାର ସମଷ୍ଟିକୁ ମୁଖ୍ୟତଃ ମୋଟ ଉପଯୋଗିତା କୁହାଯାଏ ଏବଂ ପ୍ରତ୍ୟେକ କୌଣସି ଏକ ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ ଫଳରେ, ସରି ପୁଣି କହିଦେଉଛି, ମୋଟ ଉପଯୋଗିତା ମୁଖ୍ୟତଃ ସୀମାନ୍ତ ଉପଯୋଗିତାର ସମଷ୍ଟିକୁ ମୁଖ୍ୟତଃ ମୋଟ ଉପଯୋଗିତା କୁହାଯାଏ। କୌଣସି ଦ୍ରବ୍ୟର ଉପଭୋଗର ପ୍ରତ୍ୟେକ ଉପଭୋଗର ମିଳୁଥିବା ଉପଯୋଗିତାର ସମଷ୍ଟିକୁ ମୁଖ୍ୟତଃ ମୋଟ ଉପଯୋଗିତା କୁହାଯାଏ। କୌଣସି ଦ୍ରବ୍ୟର ଉପଭୋଗର ପ୍ରତ୍ୟେକ ଏକକର ମିଳୁଥିବା ଉପଯୋଗିତାର ସମଷ୍ଟିକୁ ମଧ୍ୟ ମୋଟ ଉପଯୋଗିତା କୁହାଯାଏ। ତା କ'ଣ କୁହାଯାଏ? ମୋଟ ଉପଯୋଗିତା କୁହାଯାଏ ଏବଂ ସୀମାନ୍ତ ଉପଯୋଗିତାର ସମଷ୍ଟି ମଧ୍ୟ ମୋଟ ଉପଯୋଗିତା କୁହାଯାଏ। ପ୍ରତ୍ୟେକ ଏକକର ପ୍ରଥମ ଦ୍ରବ୍ୟ ଏକ ଉପଭୋଗ କଲି, ତା'ର ଉପଯୋଗିତା ମିଳିଲା, ପୁଣି ଏକ ଦ୍ରବ୍ୟ ଉପଭୋଗ କଲି, ତା'ର ଉପଯୋଗିତା ମିଳିଲା। ତେଣୁ ସମସ୍ତ ଦ୍ରବ୍ୟର ବା ପ୍ରତ୍ୟେକ ଦ୍ରବ୍ୟର ଏକକର ଉପଭୋଗରୁ ମିଳୁଥିବା ଉପଯୋଗିତାର ସମଷ୍ଟି ମୁଖ୍ୟତଃ ମୋଟ ଉପଯୋଗିତା କୁହାଯାଏ କିମ୍ବା ସୀମାନ୍ତ ଉପଯୋଗିତା ସମଷ୍ଟି ମଧ୍ୟ ମୋଟ ଉପଯୋଗିତା କୁହାଯାଏ। ଦେଖିବା ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ? ସୀମାନ୍ତ 2 ନମ୍ବର, ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ? ସୀମାନ୍ତ ଉପଯୋଗିତା ମୁଖ୍ୟତଃ କୌଣସି ଏକ ଦ୍ରବ୍ୟ ଅତିରିକ୍ତ ଏକକ ଉପଭୋଗ ଫଳରେ ମିଳୁଥିବା ବା କୌଣସି ଏକ ଦ୍ରବ୍ୟ ଅତିରିକ୍ତ ଏକକ ଉପଭୋଗ ଫଳରେ ମୋଟ ଉପଯୋଗିତାରେ ଯେଉଁ ପରିମାଣ ଯୋଗାଇ ଦିଏ ତାହା ହେଉଛି ଆମର ସୀମାନ୍ତ ଉପଯୋଗିତା। ତାହା ହେଉଛି କ'ଣ? ସୀମାନ୍ତ ଉପଯୋଗିତା। କୌଣସି ଏକ ଦ୍ରବ୍ୟକୁ ଅତିରିକ୍ତ ଉପଭୋଗ ଫଳରେ ମୋଟ ଉପଯୋଗିତାରେ ଯେଉଁ ପରିମାଣ ଯୋଗାଇ ଦିଏ ତାହା ହେଉଛି ଆମର ସୀମାନ୍ତ ଉପଯୋଗିତା। ମନେକର କୌଣସି ଏକ ଦ୍ରବ୍ୟକୁ ଉପଭୋଗ କଲି, ସେଠାରୁ ମୋତେ ମିଳିଥିଲା ମୋଟ ଉପଯୋଗିତା 10 UTIL, ପୁଣି ଦ୍ୱିତୀୟ ଏକ ଦ୍ରବ୍ୟ ଉପଭୋଗ କଲି, ସେଠାରୁ ମୋତେ ମୋଟ ଉପଯୋଗିତା ମିଳିଲା 18 UTIL। ତେଣୁ ମୋଟ ଉପଯୋଗିତାରେ କେତେ ପରିମାଣ ୟୁଟିଲ ଯୋଗ ଦେଲା? 8 ପରିମାଣ ୟୁଟିଲ ଯୋଗ ଦେଲା। ତେଣୁ 8 ହେଉଛି ଆମର ସୀମାନ୍ତ ଉପଯୋଗିତା। ତେଣୁ କୌଣସି ଏକ ଦ୍ରବ୍ୟକୁ ଅତିରିକ୍ତ ଏକକ ଉପଭୋଗ ଫଳରେ ମୋଟ ଉପଯୋଗିତାରେ ଯେଉଁ ପରିମାଣ ଯୋଗ ଦେଲା ତାହା ହେଉଛି ଆମର ସୀମାନ୍ତ ଉପଯୋଗିତା। ବୁଝା ପଡ଼ିଲା? ତ ନେକ୍ସଟ ଦେଖିବା, ମୋଟ ଉପଯୋଗିତା ହ୍ରାସ ପାଇବା ବେଳେ ସୀମାନ୍ତ ଉପଯୋଗିତା କ'ଣ ହୁଏ? ସୀମାନ୍ତ ଉପଯୋଗିତା ମଧ୍ୟ ଋଣାତ୍ମକ ହୁଏ। ସୀମାନ୍ତ ଉପଯୋଗିତା କ'ଣ? ନେଗେଟିଭ ହୁଏ। ସୀମାନ୍ତ ଉପଯୋଗିତା ନେଗେଟିଭ ହୁଏ ଏବଂ ମାଇନସ୍, ଯେତେବେଳେ ମୋଟ ଉପଯୋଗିତା ହ୍ରାସ ପାଏ ସେତେବେଳେ ସୀମାନ୍ତ ଉପଯୋଗିତା ନେଗେଟିଭ ବା ଋଣାତ୍ମକ ହୁଏ। ଏବଂ ଉପଭୋଗ କାହାକୁ କୁହାଯାଏ? ଉପଭୋଗ ମୁଖ୍ୟତଃ ଦ୍ରବ୍ୟର ଉପଯୋଗିତା ଅପଚୟ କରିବା ପ୍ରକ୍ରିୟାକୁ ମୁଖ୍ୟତଃ ଉପଭୋଗ କୁହାଯାଏ। ନେକ୍ସଟ, କ୍ରମାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସଂଜ୍ଞା କ'ଣ? ଆଲଫ୍ରେଡ୍ ମାର୍ଶାଲଙ୍କ ମତରେ କୌଣସି ଏକ ଦ୍ରବ୍ୟକୁ ଅତିରିକ୍ତ ଏକକ ଉପଭୋଗ ଫଳରେ ସେହି ଦ୍ରବ୍ୟର ମୋଟ ଉପଯୋଗିତା ବୃଦ୍ଧି ପାଏ ମାତ୍ର ହ୍ରାସମାନ ହାରରେ, ତେଣୁ ସୀମାନ୍ତ ଉପଯୋଗିତା ମଧ୍ୟ ହ୍ରାସ ପାଏ। କେଉଁ ସୂତ୍ରର ଅନ୍ୟ ନାମ ସ୍ଥାନାପନ ସୂତ୍ର? ସଠିକ୍ ଉତ୍ତର ସମସୀମାନ୍ତ ଉପଯୋଗିତା ସୂତ୍ରକୁ ସ୍ଥାନାପନ ସୂତ୍ର ମଧ୍ୟ କୁହାଯାଏ। ବେଇତ ମୁଦ୍ରା ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ? ବେଇତ ମୁଦ୍ରା ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ? ଦ୍ରବ୍ୟର ଉପଯୋଗିତା ବାଇ ଦ୍ରବ୍ୟର ଦର, ଉପଯୋଗିତା ମାର୍ଜିନାଲ ୟୁଟିଲିଟି ବାଇ ପ୍ରାଇସ୍ ଡିଭାଇଡ୍ କଲେ ଆମକୁ କ'ଣ ଆସିବ? ବେଇତ ମୁଦ୍ରାର ସୀମାନ୍ତ ଉପଯୋଗିତା ବା MUE। ଜଣେ ଉପଭୋକ୍ତା କେତେବେଳେ ସର୍ବାଧିକ ପରିତୃପ୍ତି ପାଇଥାଏ? ଯେତେବେଳେ ଦୁଇଟି ଦ୍ରବ୍ୟର ସୀମାନ୍ତ ଉପଯୋଗିତା ବାଇ ଦର ସମାନ ସେଠାରେ ଏକ ଉପଭୋକ୍ତା ସର୍ବାଧିକ ପରିତୃପ୍ତି ଲାଭ କରିଥାଏ। ଯେଉଁଠାରେ ଦର ସହିତ ସୀମାନ୍ତ ଉପଯୋଗିତା ସମାନ କିମ୍ବା ଉଭୟ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ପାଇଁ ଦର ସମାନ ସେତେବେଳେ ଜଣେ ଉପଭୋକ୍ତା ସର୍ବାଧିକ ପରିତୃପ୍ତି ଲାଭ କରିଥାଏ। ଜଣେ ଉପଭୋକ୍ତାର ଲକ୍ଷ୍ୟ କ'ଣ? ସର୍ବାଧିକ ପରିତୃପ୍ତି, ମିନିମମ୍ କଷ୍ଟରେ କିପରି ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍, କମ୍ ଖର୍ଚ୍ଚରେ କିପରି ସର୍ବାଧିକ ପରିତୃପ୍ତି ଲାଭ କରିପାରିବ ତାହା ହେଉଛି ଜଣେ ଉପଭୋକ୍ତାର ଲକ୍ଷ୍ୟ। ସନ୍ତୁଳନ କହିଲେ କ'ଣ ବୁଝ? ସନ୍ତୁଳନ କହିଲେ ମୁଖ୍ୟତଃ ଇକ୍ୱାଲ, ଇକ୍ୱାଲ ମାନେ କ'ଣ? ସମାନ। ଯେଉଁଠାରେ ଉଭୟ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ପାଇଁ ଦର ସମାନ ସେଠାରେ କ'ଣ ତାକୁ ସନ୍ତୁଳନ ବୋଲିକି
କୁହାଯାଏ। ଆକୁ ସହଜରେ ବୁଝିପାରିବେ ଆମର ସମସୀମାନ୍ତ ବୋଧ ସୂତ୍ରର ଭଲରେ ଦେଖିଲେ ସନ୍ତୁଳନ କହିଲେ କ'ଣ ବୁଝ ଜାଣିପାରିବ। ଦେଖିବା ଥାର୍ଡ଼ ନମ୍ବର କ'ଣ, ରେଖାଙ୍କିତ ପଦକୁ ପରିବର୍ତ୍ତନ ନକରି ଭ୍ରମ ସଂଶୋଧନ କର। ରେଖାଙ୍କିତ ଏହି ପଦକୁ କୌଣସି ପରିବର୍ତ୍ତନ ନକରି କେବଳ ଏହି ବାକି ସବୁ ଆମର ପରିବର୍ତ୍ତନ ହେବ, କିନ୍ତୁ ରେଖାଙ୍କିତ ପଦକୁ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ପ୍ରଥମ ପ୍ରଶ୍ନ ହେଉଛି ଉପଭୋଗ ହେଉଛି ଉପଯୋଗିତାର ଅପଚୟ, ଏହା ହେଉଛି ସଠିକ୍ ଉତ୍ତର। କୌଣସି ଏଠାରେ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ, ଉପଭୋଗ ହେଉଛି ଉପଯୋଗିତାର ଅପଚୟ। 2 ନମ୍ବର ମୁଦ୍ରାର ସୀମାନ୍ତ ବିଭିନ୍ନତା ଶୂନ ହୋଇପାରିବ, ମୁଦ୍ରାର ସୀମାନ୍ତ ବିଭିନ୍ନତା ଶୂନ ହୋଇପାରିବ, ଏଠାରେ କ'ଣ ଚେଞ୍ଜ ହେବ, ଏଠାରେ ନାହିଁ ହେବ। ସଠିକ୍ ଉତ୍ତର ହେଉଛି ଆମର ମୁଦ୍ରାର ସୀମାନ୍ତ ବିଭିନ୍ନତା ଶୂନ ହୋଇପାରିବ ନାହିଁ। 3 ନମ୍ବର କୌଣସି ଏକ ଦ୍ରବ୍ୟର ଦର ସୀମାନ୍ତ ବିଭିନ୍ନତା ମଧ୍ୟରେ ପ୍ରତ୍ୟକ୍ଷ ସମ୍ପର୍କ ପରୋକ୍ଷ ସମ୍ପର୍କ ଅଛି, ଏଠାରେ ପରୋକ୍ଷ କାଟିକି ପ୍ରତ୍ୟକ୍ଷ ରହିବ, କ'ଣ ପ୍ରତ୍ୟକ୍ଷ ରହିବ, ପରୋକ୍ଷ କାଟି କ'ଣ ରହିବ, ପ୍ରତ୍ୟକ୍ଷ ରହିବ, ଆଉ ସବୁ ସେମ୍ ରହିବ। କ୍ରମାସମାନ ସୀମାନ୍ତ ବିଭିନ୍ନତା ସୂତ୍ରକୁ ସ୍ଥାନାପନ୍ନ ସୂତ୍ର ମଧ୍ୟ କୁହାଯାଏ। ସରି, ଆଉ ଗୋଟେ ଛାଡ଼ିଦେଲି, କୌଣସି ଦ୍ରବ୍ୟର ଉପଭୋଗ ବୃଦ୍ଧି ପାଇଲେ ସୀମାନ୍ତ ବିଭିନ୍ନତା ସ୍ଥିର ରହେ, ଏଠି ହ୍ରାସ ପାଏ, କ'ଣ ହେବ, ହ୍ରାସ ପାଏ। ଏବଂ କ୍ରମାସମାନ ସୀମାନ୍ତ ବିଭିନ୍ନତା ସୂତ୍ରକୁ ସ୍ଥାନାପନ୍ନ ସୂତ୍ର ମଧ୍ୟ କୁହାଯାଏ। କ୍ରମ ସୀମାନ୍ତ ଉପଯୋଗିତା ସୂତ୍ର କଟିବ, ସମସୀମାନ୍ତ ବିଭିନ୍ନତା ସୂତ୍ରକୁ ମୁଖ୍ୟତଃ ସ୍ଥାନାପନ୍ନ ସୂତ୍ର କୁହାଯାଏ। ଏଠାରେ ରେଖାଙ୍କିତ ପଦ ଯେମିତି ସେମିତି ରହିବ, ଆଉ ବାକି ସବୁ ପରିବର୍ତ୍ତନ ହେବ। ତେଣୁ 6 ନମ୍ବର ସୀମାନ୍ତ ବିଭିନ୍ନତା ରେଖା ଊର୍ଦ୍ଧ୍ୱଗାମୀ, ସୀମାନ୍ତ ବିଭିନ୍ନତା ରେଖା ସବୁବେଳେ ଡାଉନୱାର୍ଡ ସ୍ଲୋପିଂ ବା ନିମ୍ନଗାମୀ ନିମ୍ନଗାମୀ। ଏବଂ 7 ନମ୍ବର ସୀମାନ୍ତ ବିଭିନ୍ନତା ଋଣାତ୍ମକ ଥିଲାବେଳେ ମୋଟ ବିଭିନ୍ନତା ସର୍ବାଧିକ, ଯେଉଁଠାରେ ସୀମାନ୍ତ ବିଭିନ୍ନତା ଶୂନ, ଏଠି କ'ଣ ନେବ, ଋଣାତ୍ମକ କାଟିକି ଶୂନ ଥିବା ଶୂନ ହେବା ହେବା ବେଳେ ମୋଟ ବିଭିନ୍ନତା ସର୍ବାଧିକ। ତେଣୁ ସୀମାନ୍ତ ଉପଯୋଗିତା ଶୂନ ହେବାବେଳେ ମୋଟ ବିଭିନ୍ନତା ସର୍ବାଧିକ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖିବେ ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ ହେଉଛି ଉପଭୋଗ ଉପଯୋଗିତାର ଅପଚୟ, ଡ୍ୟାସ୍ରେ କ'ଣ ରହିବ, ଅପଚୟ। ସୀମାନ୍ତ ଉପଯୋଗିତା ଡ୍ୟାସ୍ ହେଲେ ମୋଟ ଉପଯୋଗିତା ସର୍ବାଧିକ ହୁଏ, ଏଇଟା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ କୌଣସି ଦ୍ରବ୍ୟର ଅଧିକରୁ ଅଧିକ ଉପଭୋଗ କଲେ ଏହାର ମୋଟ ଉପଯୋଗିତା ବୃଦ୍ଧି ହୁଏ, ମାତ୍ର ପରେ ହ୍ରାସ ହୁଏ, ଏଠି କ'ଣ ରହିବ, ବୃଦ୍ଧି ହୁଏ ପରେ ହ୍ରାସ ହୁଏ। ସଠିକ୍ ଉତ୍ତର ହେଉଛି କୌଣସି ଦ୍ରବ୍ୟ ଅଧିକରୁ ଅଧିକ ଉପଭୋଗ କଲେ ଏହାର ମୋଟ ଉପଯୋଗିତା ବୃଦ୍ଧି ହୁଏ ପରେ ହ୍ରାସ ହୁଏ। 4 ନମ୍ବର ଡ୍ୟାସ୍ ଏକକର ଉପଯୋଗିତା ସୀମାନ୍ତ ଉପଯୋଗିତା କୁହାଯାଏ। ପ୍ରତ୍ୟେକ ଦ୍ରବ୍ୟର ଉପଭୋଗର ଏକକର ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଏ, ଏଠାରେ କ'ଣ ରହିବ, ପ୍ରତ୍ୟେକ ଦ୍ରବ୍ୟର ଉପଭୋଗ ଏକକର ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ସରି, ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ, ଡ୍ୟାସ୍ ଏକକର ଉପଯୋଗିତାରୁ ଡ୍ୟାସ୍ ଅତିରିକ୍ତ ଏକକର ଉପଯୋଗିତାର ସୀମାନ୍ତ ଉପଯୋଗିତା କୁହାଯାଏ, ଏଇଟା ସଠିକ୍ ଉତ୍ତର ହେଉଛି ଅତିରିକ୍ତ, କ'ଣ ରହିବ 4 ନମ୍ବର, ସରି ସଠିକ୍ ଉତ୍ତର ହେଉଛି ଅତିରିକ୍ତ ଏକକ, ସଠିକ୍ ଉତ୍ତର ହେଉଛି ଅତିରିକ୍ତ ଏକକର ଉପଯୋଗିତାର ସୀମାନ୍ତ ଉପଯୋଗିତା କୁହାଯାଏ, ଅତିରିକ୍ତ ଏକକର ଉପଯୋଗିତାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ଏବଂ 5 ନମ୍ବର କୌଣସି ଦ୍ରବ୍ୟ ଅଧିକରୁ ଅଧିକ ଉପଭୋଗ କଲେ ତା'ର ସୀମାନ୍ତ ଉପଯୋଗିତା ହ୍ରାସ ହୁଏ। 6 ନମ୍ବର ସୀମାନ୍ତ ଉପଯୋଗିତା ଡ୍ୟାସ୍ ହେଲେ ମୋଟ ଉପଯୋଗିତା ହ୍ରାସ ପାଇ ଲାଗେ, ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା ହ୍ରାସ ପାଇ ଲାଗେ। ଜଣେ ଉପଭୋକ୍ତା ଡ୍ୟାସ୍ ଉପଯୋଗିତାକୁ ସର୍ବାଧିକ କରିବାକୁ ଚେଷ୍ଟା କରେ, ଏଠାରେ ସୀମାନ୍ତ ଉପଯୋଗିତା ବା ମାର୍ଜିନାଲ୍ ୟୁଟିଲିଟି, ସୀମାନ୍ତ ଉପଯୋଗିତାକୁ ଏକ ଉପଭୋକ୍ତା ସର୍ବାଧିକ କରିବାକୁ ଚେଷ୍ଟା କରେ। ଦେଖିବା 8 ନମ୍ବର 8 ନମ୍ବର ହେଉଛି ଏଠାରେ ମୋଟ ଉପଯୋଗିତା କେତେ, 20, ସୀମାନ୍ତ ଉପଯୋଗିତା ମଧ୍ୟ 20, ଏବଂ ମୋଟ ଉପଯୋଗିତା କେତେ ପରେ କେତେ ଅଛି, 35, ଏଇଠି କେତେ ରହିବ, 15, 35 ରୁ 20 ହେଲେ କେତେ, 15 ଆସିଲା। ଯେତେବେଳେ ଆମର ସବୁବେଳେ ଦ୍ୱିତୀୟ ଏକକରୁ ପ୍ରଥମ ଏକକ ବିୟୋଗ କଲେ ସୀମାନ୍ତ ଉପଯୋଗିତା ସହଜରେ ଆସିବ, ତେଣୁ ମୋଟ ଉପଯୋଗିତାର ଦ୍ୱିତୀୟ ଏକକରୁ ପ୍ରଥମ ଏକକ କିମ୍ବା ତୃତୀୟ ଏକକରୁ ଦ୍ୱିତୀୟ ଏକକ ସବୁବେଳେ ବିୟୋଗ କଲେ କ'ଣ ଆସିବ, ଆମର ସୀମାନ୍ତ ଉପଯୋଗିତା ଆସିବ। ତେଣୁ ଏଠାରେ 20 ଅଛି ମୋଟ ଉପଯୋଗିତା, ସୀମାନ୍ତ ଉପଯୋଗିତା ମଧ୍ୟ 20, ଏବଂ ସେକେଣ୍ଡରେ ସେକେଣ୍ଡ ଏକକର ମୋଟ ଉପଯୋଗିତା ତ 35, ଏବଂ ସୀମାନ୍ତ ଉପଯୋଗିତା କେତେ ଆସିବ,
पैंतीस रु कोड़े गले पंदर एवं सीमांत बुझिता के मोट बुझिता पैंचाश अच्छी ये मोट बुझिता के दस पैंचाश पैंतीस गले दस हम एवं ये मोट बुझिता के पाँच बाई पचास हम ये मोट बुझिता पचास हम ये के शून हम ये के दस ये पचास ये शून एवं लास्ट हूँ माइनस दुई माइनस दुई पुणी कहीदे जिते मोट बुझिता कोड़े सीमांत बुझिता कोड़े एवं मोट बुझिता जिते पैंतीस से सीमांत बुझिता के पंदर जिते मोट बुझिता पैंतीस रु पैंचाश अच्छी से सीमांत बुझिता के दस हम कौन भाई पैंचाश रु पैंतीस गले दस हम एवं ये जी दस हम तेल कम हम मोट बुझिता के पैंतीस दस पंदर दस के देखो ये जी पैंचाश हम तेल ये कैसे हम पाँच कि आस पचास रु पैंचाश गले कैसे आस पाँच आस तेणु ये आस पाँच पाँच पलसा आ गोटे कूड़ा रहा ये रहा पचास एवं ये रत जीरो जिते पचास रु पचास गले कैसे आस शून आस सीमांत बुझिता कैसे आस शून एवं जिते पचास रु अड़चाश कमीज ताल सीमांत बुझिता के माइनस दुई यह हूँ आम उपभोगर द्वितीय भाग प्रश्नावली वीडियोटी जब भल लगे वीडियोटी को लाइक शेयर एंड कमेंट करूँ एवं एपरी आपण को भल पाइबा और विश्वास रखत आम एपरी लाटेस्ट अपडेट क्लास गुड़ आणबू धन्यवाद।